ଯୋଗ ଦେଲେ 12ଟି ବ୍ଲକର ଚାଷୀ। ଆଜି ଦେଖିବାକୁ ମିଳିଛି ଗୁଦିରପାଲି ଅଞ୍ଚଳରେ ଚାଷୀ ସଂଗଠନର ନୂଆଖାଇ ଭେଟଘାଟ। ନୂଆଖାଇ ସରିଲା ପରେ ବିଭିନ୍ନ ସ୍ଥାନରେ ବରିଷ୍ଠ ବ୍ୟକ୍ତି ବିଭିନ୍ନ ଅନୁଷ୍ଠାନର ତରଫରୁ ସ୍ୱତନ୍ତ୍ର ଭାବରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ସେହିଭଳି ଆଞ୍ଚଳିକ ଚାଷୀ ସଂଗଠନ କୁଣ୍ଡାଖାଇ ଗୁଦିରପାଲି ଅଞ୍ଚଳର ଚାଷୀ ତଥା ଆବାହକ ଆଦିତ୍ୟ ପ୍ରଧାନ, ମୁକେଶ ମୁରାରୀ କେଡ଼ିଆ ଅଧ୍ୟକ୍ଷତାରେ ଚାଷୀ ନେତା କିଶୋର ଚନ୍ଦ୍ର ଦେବତାଙ୍କ ସଭାପତିତ୍ୱରେ ଗୁଦିରପାଲି ବଜାର ପ୍ରାଙ୍ଗଣରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର ଚାଷୀମାନଙ୍କୁ ନେଇ ଏକ ବଡ଼ ବିରାଟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ ଚାଷୀମାନେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ପରସ୍ପର ମଧ୍ୟରେ ନୂଆଖାଇ ଭେଟଘାଟ ଓ ଚାଷୀ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ପ୍ରଦାନ, ଉତ୍ପାଦନ ଖର୍ଚ୍ଚ କମ୍ ପାଇଁ ପ୍ରୋତ୍ସାହନ, ଲାଇନ୍ ବିଲ୍ ଛାଡ଼, କୃଷି ଋଣ ଛାଡ଼, କୃଷକ ପେନ୍ସନ୍ ଆଦି ବିଷୟରେ ସମଗ୍ର ଜାରି ରହିବ ବୋଲି ପ୍ରତିଜ୍ଞା କରିଥିଲେ। ଏଥିରେ ଜିଲ୍ଲା ସଂଗଠନ ଉପଦେଷ୍ଟା ଜୟକୃଷ୍ଣ ସାହୁ, କିଷାନ ସଂଗଠନର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଦସ୍ୟ କେଦାର ମିଶ୍ର, ନାରାୟଣ ସାହୁ, ଗୋବିନ୍ଦ ସାହୁ, ଏକାଦଶିଆ ସାହୁ, କେଶବ ପ୍ରଧାନ, ସେହଲା ବ୍ଲକରୁ ପଞ୍ଚାନନ ଦଲପତ, ହେମଚନ୍ଦ୍ର ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନ, ପଦ୍ମପୁର ବ୍ଲକରୁ ପ୍ରେମାନନ୍ଦ ସାହା, ଶୋକିଲାଲ ମେହେର, ଝାରବନ୍ଦ ବ୍ଲକରୁ ସନ୍ତୋଷ ବେହେରା, କ୍ଷମାନିଧି ସାହୁ, ଭଜନ ସାଗର, ବରପାଲି ବ୍ଲକରୁ ପବିତ୍ର ବାଗ, ବିଜେପୁର ବ୍ଲକରୁ ସଦାନନ୍ଦ ପୂଜାରୀ, ଅର୍କିତ ସାହୁ, ଖତାବିରା ବ୍ଲକରୁ ରବୀନ୍ଦ୍ର ବିଶି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗାଇସ୍ଲେଟ ବ୍ଲକରୁ ପ୍ରଣୟ ସାହୁ, ଚେତନ ସାହୁ, ସଞ୍ଜୀବ ପଣ୍ଡା, ସରୋଜ ସାହୁ, ଶିବପ୍ରସାଦ ପ୍ରଧାନ, ଅନିଲ ବାଗ, ଶୁକ୍ରୁ ମାଝୀ, ଜଗଦୀଶ ପାତ୍ର, ଦୀପ୍ତି ବିଶ୍ୱାଳ, ପ୍ରସନ୍ନ ପାତ୍ରଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ରାମଚନ୍ଦ୍ର ପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଚାଷୀର ଯେ ଚିନ୍ତାଧାରା ଅଛି, ଚାଷୀର ଯେ ସମସ୍ୟା ଅଛି।